नमस्कार देव माऊची ओडिशा एक स्वतंत्र अध्याय को स्वागत करुच्छे मु शांतिभूषण एवं आम आसी पहुँचीछु मास्टर कैंटीन छक सरकार स्मार्ट सिटी सौंदर्यकरण जगार घोड़ा को स्थानांतर करने चाहते घोड़ा सह युद्ध रही किंतु ताकु ने विरोध भाष आरंभ हो जाए दल गुड़िक मध्यरे कांग्रेस और बीजेपी से अभियोग ये हूँ ओडिया भावाबेगर कथा एवं ओडियार ऐतिह्य कीर्तिराज सुरक्षार कथा तेणु आपको स्थानांतर करा न जाऊ किंतु सरकार बद्धपरिकर जे स्मार्ट सिटी सौंदर्यकरण हम एवं ए घोड़ा एटू स्थानांतर हम ताकु नहीं आम आज जवाब मागुच ओडिशा रे कांग्रेस बीजेपी एवं किसी साधारण लोक अच्छा जो मैंने सरकार के पाखु जवाब मागे जे बिना घोड़ा को स्थानांतर कर स्मार्ट सिटी सौंदर्यकरण संभव ना संभव नुहे आम अधिक आलोचना करवा वरिष्ठ कांग्रेस नेता बा कांग्रेस विधायक सुर राउत आम सहित अच्छा सहित बीजेपी जे भुवनेश्वर सांगठनिक जिलार सभापति बाबू सिंह से मध्य आम सहित सामिल होती वरिष्ठ सांबादिक अक्षय साहू सामिल होती आउ किसी स्थानीय लोक अच्छा जो मैंने जवाब मागे सरकार के पाखु स्मार्ट सिटी सौंदर्यकरण घोड़ा स्थानांतर जरूरी कि प्रथम सुर बाबू आपण आपण जवाब सरकार को मागुच्च कहीं घोड़ा को स्थानांतर करेंगे सरकार की जवाब दे गोटे पथर घोड़ा योद्धा से आम ठिया हेनु कि दाबी करूँ ये हूँ ओडिशार स्वाभिमान 1964 मसीह मुझे बीजेपी कॉलेज छात्र विश्वनाथ दास नंदिनी देवी आर एन सिंहदेव विजु पट्टनायक नीलमणि राउतरा एवं चिंतामणि पाणिग्राही शतप्रिय महांती इमाने बसी तर्जमा करी ओडिशा सरकार जो सिंबल कोणार्क जो रही माने घोड़ा कलिंग घोड़ार चिन्ह कोणार्क जो रही पाइक कन्याकुमारी पर्यंत खारबल नेतृत्व में दखल करते योद्धा से सिलेक्ट कले आमर सिंबल हिसाब से ओडिशा सरकार जमी भारत सरकार अशोक स्तंभ आमर ये सिंबल रहा 88 मसीह मु प्रेजेंट जानक बल पट्टनायक दुनिया तर्जमा करी कौटी करवा कौटी करवा बहुत चर्चा हला बहु जगह देखाला आसम्बली सामना आमर स्टेशन सामना भुवनेश्वर हाट हूँ मास्टरकान छक से जगह स्थापन करागला आम रघु महापुर जो मरीगले राजधानी भुवनेश्वर राजधानी बहु मु 10-12 देश जाइए भारत जगह बुली चंडीगढ़ को हिसाब कले आम भुवनेश्वर मान से लिंगराज मंदिर 50 किलोमीटर भितर चिलिका टिके आगुक देखीदे स्वयं जगन्नाथ टिके आगुक देखीदे कोणार्कू मारी आसिले धौली एपटे मारी गले खंडगिरि उदयगिरि एपटे नंदनकानन जदि सुरक्षित भाव में स्थानांतर कर राजभवन बाबू असुविधा किसी रही किसी आम एठ हटाई देवुनि हटाई देवे आम प्रस्ताव जदि तुम करियार अच्छी आउ गोटे घोड़ा एवं योद्धा रास्ता मूर्ति रही छाड़ धर्मेन्द्र प्रधान धन्यवाद देवी ओडिशा भविष्य जना पड़ी से आपन आपन टिके हम से जो बढ़िया राज्य रो विकास काम में लागी छी ये जो कार्य कला स्वाभिमान पे ओडिशा खाली कहिसनते एही जगह रहइबो यार ब्यूटीफिकेशन कर जाओ आमे भुवनेश्वर वासी तरफरु दल मत निर्विशेष रे धर्मेंद्र को अभिनंदन जणाऊ आपन के थांतु पुनी आपन पाको आसुची आ जो माने अछंदी तांको पचारीबा अच्छा बाबू आपन कोंदु आपन दल मते विरोध करछी खाली विरोध करिवार कारण तीनटे कारण कोंदु कोन पे विरोध नहीं आम दल विरोध करुच्छू बोली कथा नुह एटा हूँ भुवनेश्वर वासी गोटे स्वाभिमान प्रश्न भुवनेश्वर वासी एक भाववेगर कथा एवं आपण मैंने देखिथे विभिन्न सहर
प्रतीक भाव में विभिन्न मूर्ति हूँ विभिन्न स्टाच्यू हूँ रही थाए से भाव में भुवनेश्वरवासी जिते बेलेज सब देखा प्रथम जदि घोड़ा चित्र को देख दिखती लोक मैंने भाई दिखते ना भुवनेश्वर न्यूज आसला से भाव में ये घोड़ा आमर भावाबेग सागर जड़ित होकर रही बुझीपुना राज्य सरकार कहीं मैंने ये घोड़ाटा को उठे डेवलप कर सरकार कहीं सरकार घोड़ा ये उठिले सुंदर टेक्नोलोजी एत डेवलप कला देखिथे घर को छ फुट उठे दौरान या सौंदर्यकरण कर चारिपटे आपा था ओवरब्रिज सैड्रे नहीं पारे सेमती नुहे आपर विभिन्न जगार चेंज करें राजमहल नक्सा देखिथे गोटे अंडरप्रास कले चेज कले नक्सार परिवर्तन हो पारे ना हो पारे ना कि मानते राज्य सरकार सब संभव सब असंभव कौन सी आंतरिकता ना आुझीपुना भुवनेश्वरवासी कहीं खेल खेल जाऊँ भुवनेश्वरवासी आवेग सांगे कहीं पुणी आपकी भुवनेश्वरवासी सहित आवेग सहित कहीं खेल खेल जाऊँ ए प्रश्न पचारुचार बीजेपी प्रतिनिधि कांग्रेस विधायक अच्छा सरकार को ये प्रश्न सरकार जवाब मांगुंत वरिष्ठ सांबादिक अक्षय साहू अच्छा आपड़ कहतु जो मूर्ति कथा मूर्ति बड़ कथा नुह किंतु जो भावाबेग कथा कह जाए भावाबेग सहित ए मूर्ति कौटि ना कौटी संपर्क रखुच्छे योद्धा ये घोड़ा आपड़ केमी देखते आपको स्थानातर जरूरी देखो ए घोड़ा को आप पूरा क्लोजअप सर्ट कर दर्शक मान देखा जिते बेकोसी लोक घोड़ा को देख तर दुई तीन टे जिन देखिया जातिर शौर्य वीर्य साहस प्रतीक तार उद्यमता ताकि परिप्रकाश हो जिते बेमती सुर भाई कहते जिते बोड़ा टी स्थापन करने जो महामनीषी मैंने निष्पत्ति नहीं लॉट ऑफ थॉट्स मस्ट हैव गॉन इनटू इट के चिंता करेंगे जो सिलेक्शन करेंगे क्या बस कहार स्टैच्यू बस तो से बहु मानस मंथन पर जो मूर्ति आपणकर घोड़ा को प्रतीक भाव में निहाई कारण आम जाने कलिंग जो युद्ध करते अशोक सहित करें साहस शौर्य वीर्य गोटे सेकंड से ख्रीटपूर्व मैं थर्ड सेंचुरी बीसी आपला तापर से आमर जे अच्छा पूर्व कारीगर मैंने से प्रतीकटा को कोणार्क मंदिर को इनकॉर्पोरेट कले तार बहु दशंध बहु शताब्दी पर आमर जे पॉलिटिशियन मैंने अच्छा से मैंने से कनसेप्टा को आठ रखिले सो दैट ओडिया जाति जिते बड़े देखिए आपको तार पूर्व सूरी मान कथा मन पड़ पूर्व वीर मान कथा पड़ो और से मोराल स्ट्रेंथ ड्र करेंगे कि आज जिते ब्यूटिफिकेशन ना आज जिते ब्यूटिफिकेशन ना को उठे चिंता कर ठीक अच्छे तुम कौन ब्यूटिफिकेशन तुम पाखे प्लां अच्छी से प्लांटा को तुम लोक मैंने रख तुम से नक्साटा को लोक मान को कहवा दरकार जो हु आर दि डिजाइनर्स कौ परिस्थिति दे हाव कन्सेप्चुअलाइज जे ए मूर्तिटा से लोक शुणा आम लोक कि आम लोक मान सहित कनसल्टेसन छोटिया कथा नुहे जमी सुर भाई प्रथम कहते यहाँ गोटे इमोटिव इश्यू लोक मान भावाबेगर इश्यू लोक मान आमेरिकार जी थी जब भुवनेश्वर को से भाव मुझ भुवनेश्वर को आज जी ओई प्रथम तो आखि आगे से जहाँ भिजुआलाइज कर ए छविटी को भिजुआलाइज कर भुवनेश्वर कहले ओडा कहले प्रथम तो ये छविटी तो आखि आगे ना जुटो तो ये बड़ा इमोटिव इश्यू को जिते बड़े हाथ मारुचारत जनसाधारण आगे आप क्लीयरली कह दरकार अंडर दि सर्कमस्टेंसेस यू आर प्लानिंग टू शिफ्ट दि स्टैच्यू तो एक कथा कहवा दरकार किए डिजाइन करो परिस्थिति रही कि ना चीफ मिनिस्टर तरह सहमति अच्छी ना ये समस्त अच्छी ना ये समस्त कथा ये समस्त कथा राज्यवासी जानवर आवश्यकता अच्छे आम से कथा को आलोचना करवा जो जवाब मागुंत वरिष्ठ विधायक सुर राउतराय आपड़ सरकार जवाब मागुंत ये कहते वरिष्ठ सांबादिक मुख्यमंत्री स्पष्ट करवा दरकार से जानते ना ये जगह जाऊँच जदि राजभवन जाऊँ सौंदर्यकरण जो सौंदर्यकरण प्लां प्रस्तुत होती से कौन से कथा आप जानते कल आम दल मत निर्विशेष भुवनेश्वर सिटीजन माने जो माने मुरबी आम एकाठी कल जाइलु चीफ मिनिस्टर को देखा करिया पई चीफ मिनिस्टर देखा करि पारलेनी तांको डेप्युटी सेक्रेटरी देखा हाले तांको कहिलु से भी निजे स्वीकार कले ना सेठु शिफ्ट करियाटा भलो हबनी स्वीकार करजन तांको देइछन से देइछन तांको देइके आसलु दायपत्र गलु पांडियान को देखा करिया पई सचिवालय तीन ताला गलु से नथिले तांकर पिया आसिले कह आज्ञा आम पहुँचे मुझे ये निहाती पहुँचेब विराट परिस्थित सृष्टि होगा जाओ चीफ सेक्रेटरी देलु ओ चीफ सेक्रेटरी मानिया पड़ो आईरन मैन से जमती पढ़िले से भी कहले आम अनुसंधान करूँ इनक्वारी करूँ बी तक मुझे इनक्वारी फिनक्वारी ना
ଆପଣ ଯଦି କରିବାର ଅଛି ନୂଆ ଘୋଡ଼ା ନୂଆ ଯୋଦ୍ଧା ଇଏ ଗଭର୍ଣ୍ଣର ହାଉସ୍ ଆଗରେ ବସିବା ପାଇଁ ବସାନ୍ତୁ। ଇଏ ଯେହେତୁ ହରେକୃଷ୍ଣ ମହତା, ଜାନକୀ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ନନ୍ଦିନୀ ଶତପଥୀ, ଆର୍ ଏନ୍ ସିଂହ ସମସ୍ତଙ୍କ ମତରେ ତିଆରି ହେଇ ଏଠି ପ୍ରତିଷ୍ଠା ହେଇଛି ଏବଂ ଓଡ଼ିଶାର ହେଉଛି ଇଜ୍ଜତ ଇଏ ସମ୍ମାନ ଏବଂ ସରକାରର ସିମ୍ବଲ, ଆକୁ ଏଠି ଉଠେଇବେନି। ନାଇଁ, ଯଦି ଆପଣଙ୍କ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି ସରକାର, ଆମେ କେବେ ଛାଡ଼ିବୁନି, ଏଠି ଉଠେଇ ଦେବୁନି, ଉଠେଇଦେବୁ। ଆମେ ଭୁବନେଶ୍ୱରବାସୀ ଦଳ ମତ ନିର୍ବିଶେଷରେ ସେ ଟ୍ୟାଙ୍କ ଆଣନ୍ତୁ, ଜେସିପି ଆଣନ୍ତୁ, ଗୁଳି ଆଣନ୍ତୁ, ଆଗରେ ଠିଆ ହେବୁ, ଆକୁ ଉଠେଇ ଦେବୁନି, ପ୍ରତିଜ୍ଞା ଆମର ଏକଦମ। ମାନେ ପ୍ରଶ୍ନ ଉଠୁନି, ଉଠେଇ ଦେବା, ଜଗିକି ରହିବେ, ତାହେଲେ ଜଗିକି ରହିବୁ, ଜଗିକି ରହିଛୁ ଆଜି ସିଟି ଏଠି କ'ଣ କରି ପକେଇଛି କାହାର କୋଉ ଡ୍ରେନ କରିଛି? ଆପଣ ବ୍ୟୁଟିଫିକେସନ କରିବେ ଜାଗାଟାକୁ? ଇସ୍କନ ପାଖେ ପାଣି ମିଶା କଲେ, ସୁନ୍ଦରପଦାରେ କଲେ, କପିଳେଶ୍ୱରରେ କଲେ, ବଡ଼ଗଡ଼ରେ କଲେ, ବମିଖାଲରେ କଲେ, ରସୁଲଗଡ଼ରେ କଲେ, ସାଲିଆ ସାହିରେ କଲେ। ସ୍ମାର୍ଟ ସିଟି କ'ଣ ବିକାଶ କରି ପକେଇଛନ୍ତି କାହାର? କୋଉ ଡ୍ରେନ କରିଛି ସ୍ମାର୍ଟ ସିଟିର? କ'ଣ କ'ଣ କିଛି ନାହିଁ, କ'ଣ ବିକାଶ ହେଉଛି? ଗୋଟେ କିଛି ନାହିଁ, ଗୋଟେ ଡ୍ରାମା। ତିନି ଚାରି ଜଣ ଅଡ଼ ଓଡ଼ିଆ ଅଫିସର, ଗୋଟେ ଅଫିସର ଥିଲେ ଇଡିକର ସିଏମ୍ଡି ସଞ୍ଜୟ ସିଂ, ଭୁବନେଶ୍ୱରରୁ ଜଟଣୀ ଖୋର୍ଦ୍ଧା ଦେଇକରି 15,000 ଏକର ଜମି ବିକ୍ରି କରି 10,000 କୋଟି ମାରିକିରି ବିହାରରେ ଥୋଇଛି। ଏ ବ୍ଲୁପ୍ରିଣ୍ଟ ବସାଇଛି ମାନେ ସେ କାମ କରିଛନ୍ତି? ଏଇ ସେଇ କରିଛି ଅଡ଼ ଓଡ଼ିଆ, ଏ ତାମିଲ ବିହାରୀ ଇଏ ଆସି ଏତେ ପ୍ଲାନ କରିବେ, ତାହେଲେ ଇଏ କରେଇ ଦେବେନି ଆପଣ? ଏବେ କରେଇ ଦେବୁନି। ଆଉ ଟିକେ ଆପଣ ରୁହନ୍ତୁ, ଆଉ କିଛି କମନ ଲୋକ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ନଉନାହାନ୍ତି। ଯେଉଁ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ପ୍ରତିଷ୍ଠା କରିଥିଲେ, ଆପଣ କହିବା ପାଇଁ ଚାହୁଁଛନ୍ତି? ପଦ୍ମବିଭୂଷଣ ଏବେ ସୁଦର୍ଶନ ସାହୁ ସେ ମଧ୍ୟ କହୁଛନ୍ତି ଯେ ଆକୁ ଏଠୁ ଉଠା ନଯାଉ, ସେ ପ୍ଲାନ ପ୍ରସ୍ତୁତ କରିବେ। କ'ଣ କହିବେ ଯେ ଆକୁ ଏଠି ରଖିକି କେମିତି ସୌନ୍ଦର୍ଯ୍ୟକରଣ କରାଯାଇପାରିବ? ସମସ୍ତେ ଚାହୁଁଛନ୍ତି, ଭୁବନେଶ୍ୱରବାସୀ ଚାହୁଁଛନ୍ତି, ପବ୍ଲିକ ବି ଚାହୁଁଛନ୍ତି ଏଠି ଘୋଡ଼ା ରହିବା ଦରକାର ଆଉ ସୌନ୍ଦର୍ଯ୍ୟ ବି ରହିବା ଦରକାର, ତେଣୁ ସମସ୍ତଙ୍କର ଦାବି ଦଳ ମତ ନିର୍ବିଶେଷରେ ସମସ୍ତେ ଚାହୁଁଛନ୍ତି। ସରକାରଙ୍କ ପାଖରୁ କ'ଣ ଜବାବ ମାଗୁଛନ୍ତି? ଆଜ୍ଞା, ଆମେ ଜନ୍ମ ହେବା ଦିନଠାରୁ ଆମେ ଯୁବ ସମାଜ ଜନ୍ମ ହେବା ଦିନଠାରୁ ଇଏ ଘୋଡ଼ାକୁ ଏଠାରେ ଦେଖୁଛୁ। ଛୋଟବେଳେ ବାପା ମାଆଙ୍କ ସହିତ ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍ ବୁଲିବାକୁ ଆସୁ, ଇଏ ଘୋଡ଼ା ହେଲା, ଇଏ ଭୁବନେଶ୍ୱରର ପରିଚୟ, ଇଏ ଓଡ଼ିଶାର କଳା ସଂସ୍କୃତି ଐତିହ୍ୟର ପରିଚୟ। ଆଜି ଅତି ଦୁଃଖର ବିଷୟ ଯେ ଅଣଓଡ଼ିଆ ଅଫିସରମାନେ ଇଏ ନିଷ୍ପତ୍ତି ନେଉଛନ୍ତି ଯେ ଇଏ ଘୋଡ଼ା ଏଠୁ ଉଠିବ। ଓଡ଼ିଶାର ଯୁବ ସମାଜ ଇଏ ଘୋଡ଼ାକୁ ଏଠାରୁ ଉଠାଇ ଦେବ ନାହିଁ, ଏଇଟା ଦୃଢ଼ ସଂକଳ୍ପ ନେଇଛି ଓଡ଼ିଶାର ଯୁବ ସମାଜ। ଆକୁ ଆପଣ ବିରୋଧ କରିବେ? ନିଶ୍ଚିତ ଦଳ ମତ ନିର୍ବିଶେଷରେ ସାଧାରଣ ଲୋକମାନେ ରାସ୍ତାକୁ ଆସିବେ, ଆମେ ହଟିବୁ ନାହିଁ ଏଠୁ, ଯାହା ବି ଜେସିବି ଆସୁ, ଟ୍ୟାଙ୍କର ଆସୁ, ଆମେ ହଟିବୁ ନାହିଁ। ଆଚ୍ଛା, ଏବେ ଆପଣ କ'ଣ ପ୍ରଶ୍ନ ପଚାରୁଛନ୍ତି ସରକାରଙ୍କୁ? ଆମେ କହୁଛୁ ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ଆପଣ, କୋଉ ବେସିସ୍ରେ ଆପଣ ନିଷ୍ପତ୍ତି, କାହାର ଇଏ ନିଷ୍ପତ୍ତି, ସେଟା ନିଜେ ମୁଖ୍ୟମନ୍ତ୍ରୀ ଏଟା ସ୍ପଷ୍ଟ କରନ୍ତୁ, ଇଏ ନିଷ୍ପତ୍ତି ତାଙ୍କର ନା ଆଉ କୋଉ ଅଣଓଡ଼ିଆ ଅଫିସର ମାନେ। ସରକାରଙ୍କ ପାଖରୁ କ'ଣ ଜବାବ ମାଗିବେ? କିଏ ଏ ପ୍ଲାନ ପ୍ରସ୍ତୁତ କରିଛି ଯେ ଭୁବନେଶ୍ୱର ସ୍ମାର୍ଟ ସିଟିର ସୌନ୍ଦର୍ଯ୍ୟକରଣ ହବ? ମୋତେ ଗୋଟେ ସରକାରଙ୍କର ଯେଉଁ ସଚିବମାନେ ବସିକି ଏସବୁ ରାଜନୀତି କରୁଛନ୍ତି ସେଥିରୁ କ୍ଷାନ୍ତ ଦିଅନ୍ତୁ ଏବଂ ଜନସାଧାରଣଙ୍କ ଭାବାବେଗକୁ ଜମା କୁଠାରଗତ କରନ୍ତୁ ନାହିଁ, ସେଥିରୁ ନିବୃତ ରହିବା ଆବଶ୍ୟକତା ଅଛି। ଗୋଟିଏ ପ୍ରଶ୍ନ, ଏୟାରପୋର୍ଟର ପାଚେରୀ ଭାଙ୍ଗିକି ରାସ୍ତା ହୋଇପାରିଲା, ମୁଖ୍ୟମନ୍ତ୍ରୀଙ୍କ ବାସଗୃହ କେତେ ଦୂରରେ ଅଛି? ମୁଖ୍ୟମନ୍ତ୍ରୀଙ୍କ ବାସଗୃହ ସାମ୍ନାରେ ବହୁତ ଜାଗା ଅଛି, ସେ ଜାଗାକୁ ଭାଙ୍ଗିକି ରାସ୍ତା ବନେଇ ଦିଆହେଲାନି, ଅଥଚ ଏୟାରପୋର୍ଟ ରାସ୍ତାକୁ ଭଙ୍ଗା ଦିଆହେଲା। ସାଇନ୍ସ ଏତେ ଡେଭଲପ୍ କରିଗଲା ପରେ ଇଏ ପ୍ରତିମୂର୍ତ୍ତିକୁ, ଇଏ ଯେ ଶାସନ କଳର ପ୍ରତୀକ, ଯେଉଁଟା ଲୋଗୋ ଆମେ କହୁଛେ ଓଡ଼ିଶା ଶାସନର, ତାକୁ ତମେ ଐତିହ୍ୟକୁ ଅନ୍ୟତ୍ର କରିଦେବ? ରାଜଭବନ ଛକୁ ଚାଲିଗଲେ କ'ଣ ଐତିହ୍ୟ ନଷ୍ଟ ହେଇଯିବ ନା ମାନେ କୀର୍ତ୍ତିରାଜ ନଷ୍ଟ ହେଇଯିବ? ଦେଖନ୍ତୁ, ଓଡ଼ିଶାକୁ ଯିଏ ବି ଆସୁଛି, ଏଠି ରାଜଧାନୀର ରେଳ ଷ୍ଟେସନ ଏଠି ଅଛି, ଏଠି ଯିଏ ବି ଆସୁଛି ବାହାରୁ ଆସୁଛନ୍ତି, ଏୟାରପୋର୍ଟରୁ ଗୋଟିଏ ରାସ୍ତା, ଏଇଟା ମୁଖ୍ୟ ରାସ୍ତା, ଯେଉଁମାନେ ଆସୁଛନ୍ତି ସମସ୍ତେ ଜାଣିଛନ୍ତି ଏଇଟା ଘୋଡ଼ା ଛକ। ଆଜ୍ଞା, ଏବଂ ଏଇଟା ଭାବାବେଗର କଥା ଅଛି, 88 ମସିହାରୁ ଜାନକୀ ବଲ୍ଲଭ ପଟ୍ଟନାୟକ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ମୁଖ୍ୟମନ୍ତ୍ରୀ ଆମେ ସମସ୍ତେ ଜାଣିଛେ, ତାଙ୍କର କ'ଣ ଦୂରଦୃଷ୍ଟି ନଥିଲା ଏଇଠି ରଖିଥିଲେ ସିଏ ଏଇ ଛକକୁ? ତ ଏବେ ଯେଉଁ ପ୍ଲାନ ପ୍ରସ୍ତୁତ ହୋଇଛି ସେ ପ୍ଲାନ କିଛି ଅଣଓଡ଼ିଆ ଅଫିସର କରିଛନ୍ତି ଆପଣଙ୍କର ଅଭିଯୋଗ? ନିଶ୍ଚିତ, ଇଏ ଅଣଓଡ଼ିଆ ଶାସନ ଚାଲିଛି, ଯେଉଁମାନେ ଓଡ଼ିଆର ଗୋଇଠା ମାରୁଛନ୍ତି ସର୍ବଦା। ଇଏ ଗୋଟେ ସାଧାରଣ ପଥର ମୂର୍ତ୍ତି ନୁହେଁ, ଇଏ ହେଉଛି ଓଡ଼ିଶାର ଭାବବେଗର ଗୋଟେ ଓଡ଼ିଶା ସରକାରଙ୍କ ସ୍ତମ୍ଭ ଏଇଟା। ଏଠି ଓଡ଼ିଶାବାସୀଙ୍କ ସାଙ୍ଗରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଓଡ଼ିଶାବାସୀଙ୍କର ଭାବବେଗ ସାଙ୍ଗରେ ଲଢ଼େଇ ନ କରନ୍ତୁ, ଏଠି ଯଦି ଲଢ଼େଇ କରିବେ ଓଡ଼ିଶା ସରକାର ଏଠି ଆଗକୁ ବହୁତ ଜନ ଆନ୍ଦୋଳନ ହେବ, ଆମେ ଏଠି ମରିବୁ ପଛେ ଶୋଇବୁ, ଏଠି କିନ୍ତୁ ପଥର ମୂର୍ତ୍ତି ହଟେଇ ଦେବୁନି। ମୋର ସିଧାସଳଖ ପ୍ରଶ୍ନ, ଏଠି 3 ଜଣ ପ୍ରତିନିଧିତ୍ୱ କରୁଛନ୍ତି, 3 ଜଣ ବିଧାୟକ, ଓଡ଼ିଶାର ଭୁବନେଶ୍ୱରବାସୀଙ୍କର ଭୋଟ୍ରେ ସେମାନେ ବିଧାୟକ ହୋଇଛନ୍ତି,
ଭୁବନେଶ୍ୱରବାସୀଙ୍କର ଭାବାବେଗକୁ ସେମାନେ ବୁଝିପାରୁନାହାନ୍ତି କି? ସେମାନେ କାହିଁକି ଆସିକି ଏଠି ଛିଡ଼ା ହେଉନାହାନ୍ତି? ଯେତେବେଳେ ଭୁବନେଶ୍ୱରବାସୀଙ୍କର ସମସ୍ୟା ହେଇଛି, ଭୁବନେଶ୍ୱରବାସୀଙ୍କୁ କୁଠାରଘାତ କରାଯାଉଛି, ଭୋଟକୁ ନେଇକି ସେମାନେ ଏଠି ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ସେମାନେ ଭୋଟ ଲୋକଙ୍କ ସମସ୍ୟା ସାଙ୍ଗରେ ନ ଲଢ଼ି ସରକାର ଯେଉଁମାନେ ଅଣ ଓଡ଼ିଆ ଅଫିସର ମାନେ କରିଛନ୍ତି ତାଙ୍କ ସାଙ୍ଗରେ ରହୁଛନ୍ତି। ସିଧାସଳଖ ଭାବରେ ମୋର ପ୍ରଶ୍ନ, ଭୋଟ ତାଙ୍କୁ ଭୁବନେଶ୍ୱରବାସୀ ଦେଇଥିଲେ ନା ସେ ଯେଉଁ ସଚିବ ଅଣ ଓଡ଼ିଆ ସଚିବ ମାନେ ତାଙ୍କୁ ଦେଇଥିଲେ? ଆଜି ସେଇଟା ମଧ୍ୟ ସେମାନେ ଉତ୍ତର ଦେବା ଦରକାର। କଥା କହୁଛନ୍ତି ଅକ୍ଷୟ ବାବୁ, ଆଜ୍ଞା ଆଜ୍ଞା କୁହନ୍ତୁ। ଆମେ ଚାହୁଁଛୁ ହେ ସରକାର, ନବୀନ ବାବୁ ତମେ ଭାରି କାମକା ଲୋକ, ତୁରନ୍ତ ଗୋଟେ ପ୍ଲାନିଂ କର, ମୂର୍ତ୍ତି ଏଠି ରହିବ, ଇଏ କେମିତି ବ୍ୟୁଟିଫିକେସନ ହବ ଚାରିପଟ ଯାକ, ଏବଂ ଯାହା ତମେ ପ୍ଲାନ କରିଛ ସେ ପ୍ଲାନ ଆଏ ଜାପାନରେ ପାଣିରେ କରିଦେଉଛନ୍ତି, ଅଣ୍ଡରଗ୍ରାଉଣ୍ଡରେ କରିଦେଉଛନ୍ତି, ଚାଇନା ବମ୍ବେ ଫମ୍ବେରେ ଦେଖୁଛ କେତେ ଅଣ୍ଡରଗ୍ରାଉଣ୍ଡ ରହୁଛି। ଏଠି ଯଦି ତାଙ୍କର ସ୍ମାର୍ଟ ସିଟି ଡେଭଲପ କରେଇବ, ସେ ମଡେଲ ଚେଞ୍ଜ କରୁ, ଅଲଗା କରୁ, ୟାର ବ୍ୟୁଟିଫିକେସନ କରୁ, ଏ ଗାର୍ଡେନରେ ଦେଖୁଛ ମ୍ୟୁନିସିପାଲିଟି ଅଛି, ଏତେ ଅଫିସର ଯେ ମ୍ୟୁନିସିପାଲିଟି କମିଶନର ସେଇ, ବିଡିଏଫସି ସେଇ, ସ୍ମାର୍ଟ ସିଟିର ଡାଇରେକ୍ଟର ସେଇ, ତେଣୁ ଏଠି କେମିତି ବ୍ୟୁଟିଫିକେସନ ହବ, ମୂର୍ତ୍ତି ରହିବ, ସେଥିପାଇଁ ଯୋଜନା କରନ୍ତୁ। ତମ ସ୍ମାର୍ଟ ସିଟି ଯେଉଁ ଯୋଜନା କରିଛି ସେ କାମ ହବ, ସେ କାମ ହଉ, ଆମେ ଡେଭଲପ ଚାହୁଁ। କାଲି ଯେଉଁ ଆପଣ ଯାଇଥିଲେ ଚିଫ ସେକ୍ରେଟାରୀ ପାଖକୁ, ସେ ଆପଣଙ୍କୁ ଗୋଟେ ନକ୍ସା ଦେଖେଇଲେ ଯେ ଏମିତି ହବ, ଏମିତି ସୁନ୍ଦର ସୁନ୍ଦର ଆମେ କହିଛୁ ଦେଖେଇବେ, ସେ କହିଛନ୍ତି ତର୍ଜମା କରିକି ବିହିତ କାର୍ଯ୍ୟାନୁଷ୍ଠାନ ନେବେ। ମୁଁ କାର୍ଯ୍ୟାନୁଷ୍ଠାନ ନିଅ ନ ନିଅ, ଆମେ ଛାଡ଼ିବାର ପ୍ରଶ୍ନ ନାହିଁ, ଆମେ ମରିବା ପାଇଁ ପ୍ରସ୍ତୁତ ହେଇଛୁ। ଏବଂ ଖାଲି ସେତିକି ନୁହଁ, ଯଦି ଆମକୁ ନ ମାନି ବୁଲଡୋଜରଠୁ ଆରମ୍ଭ କରି ବୁଲେଟ୍ ଆଣିବେ, ଗନ୍ ଆଣିବେ, ଆମେ ବି ଗୁଳି ଖାଇବୁ, ଆମେ ଗୁଳି ଖାଇଲା ପୂର୍ବରୁ ଗାଢ କରିଦେବୁ। ସେ ଯୋଉ ଅଣ ଓଡ଼ିଆ ଅଫିସର ପ୍ଲାନିଂ କରିଛନ୍ତି ଓଡ଼ିଶାକୁ ବଦନାମ କରିବା ପାଇଁ ମାଟି ଗୋଡ଼େଇ। ଆଉ ଗୋଟେ କଥା ଶେଷରେ, ଯୋଉ ସୌନ୍ଦର୍ଯ୍ୟ କଣ ହେଇଛି ସ୍ମାର୍ଟ ସିଟିର, ଆପଣ କେମିତି ଦେଖୁଛନ୍ତି? କୋଉଠି କାଇ କର, ସାଇକେଲ ଚାଲୁଥିଲା, ସାଇକେଲ କୋଉଠି, ସାଇକେଲ ରାହାଗିରି, କୋଉ ରାହାଗିରି ଅଛି, ସେ ଯେତେବେଳେ ଆମର ହକି ଚାଲିଥିଲା ଚାଲିଥିଲା କାଇଁ, ସେ ସାଇକେଲ କୋଉ ରୋଡ କାନ୍ଥରେ ଯୋଉ ରଙ୍ଗ ହେଇଥିଲା କାଇଁ, ସ୍ମାର୍ଟ ସିଟି କୋଉଠି ବ୍ୟୁଟିଫିକେସନ ହେଇଛି, କଣ କଣ ହେଇଛି, କଣ କଣ ହେଇଛି, କିଛି ନାହିଁ। ତାହେଲେ ଆପଣ ପଚାରନ୍ତୁ ପ୍ରଶ୍ନ, ହଁ କଣ କରିଛି ନବୀନ ବାବୁ? ତମେ କହିଲ ସ୍ମାର୍ଟ ସିଟିର କୋଉ ଡେଭଲପମେଣ୍ଟ କରୁଥିଲ, କଣ ନାଚ ଗୀତ ଟିକେ କରୁଥିଲ କେଦିନ, ସେ ବି ବନ୍ଦ, ଆଜ୍ଞା କିଛି ନାହିଁ। ତମେ ଗୋଟେ ଆମ ଇଜ୍ଜତ ଓଡ଼ିଶାର ସମ୍ମାନକୁ ଉଠେଇଦେବ, ବରଦାସ୍ତ କରାଯିବନି, ଯେକୌଣସି ଉପାୟରେ ଇଏ ରହିବ, ଆକୁ ରଖ, ୟାର ବ୍ୟୁଟିଫିକେସନ କର, ଏ ଗାର୍ଡେନକୁ ମେଣ୍ଟେନ କର, ଏ ଗାର୍ଡେନ ତ ସଫା କରିପାରୁନାହାନ୍ତି। ଆମେ ଆଜି କଂଗ୍ରେସ ଦଳ ବିଜେପି ଯୋଗ ଦେଲାଣି, ବାବୁ ତୁ ବି ମିଶେଇ ଦେବୁ ସଫା କରିଦେବାକୁ, କଂଗ୍ରେସ ବିଜେପି ମିଶେଇକିରି ଆମ ଜାଗାକୁ ଆମେ ରଖିବା, ବାସ୍ ନିଶ୍ଚିତ ଭାବରେ। ଅକ୍ଷୟ ବାବୁ, କଣ କଣ ବିକାଶ ହେଇଛି ସ୍ମାର୍ଟ ସିଟିର, କଣ ସୌନ୍ଦର୍ଯ୍ୟ କଣ ହେଇଛି? ନାଇଁ ଦେଖନ୍ତୁ, ତା ପାଖକୁ ମୁଁ ଆସିବି, କିନ୍ତୁ ପ୍ରଥମ ହେଉଛି ଷ୍ଟାଚ୍ୟୁ ହେଉଛି ଗୋଟେ ସିଗ୍ନେଚର ଷ୍ଟାଚ୍ୟୁ, ଯେମିତି ଆମେରିକାର ଆପଣଙ୍କର ଷ୍ଟାଚ୍ୟୁ ଅଫ୍ ଲିବର୍ଟି କହିଲେ ତାଙ୍କର ସମସ୍ତଙ୍କ ସମ୍ମାନ ଥାଏ, ଏଇଟା ଆମର ଏ ଯେଉଁ ଷ୍ଟାଚ୍ୟୁ କହିଲା ମାନେ ଓଡ଼ିଆ ଜାତିର ଯେମିତି ପ୍ରଥମରୁ ଆଲୋଚନା କରୁଥିଲେ ଶୌର୍ଯ୍ୟ ବୀର୍ଯ୍ୟ ସାହସର ଏଇଟା ପ୍ରତୀକ, ତେଣୁ ବହୁ ଆଲୋଚନା କରିକି ଯେତେବେଳେ ଏଇଟା ସ୍ଥାପନ କରାଯାଇଛି ଉଠେଇବା ଆବଶ୍ୟକତା ନୁହେଁ। ଯଦି ସରକାର ଉଠେଇବାକୁ ଚାହୁଁଛନ୍ତି ତାହେଲେ ଆମର ଆସେମ୍ବ୍ଲିରେ ଏ କଥାଟା ପଢ଼ିବା ଦରକାର, ବିଧାୟକମାନେ ଯେଉଁମାନେ ଅଛନ୍ତି ଯେ ଆମର ଯେହେତୁ ଏଇଟା ସଂସ୍କୃତି ସହିତ ଜଡ଼ିତ, ତ ବିଧାନସଭାରେ ଯଦି ସହମତି ପ୍ରକାଶ ପାଇବ ଗୋଟେ, ହଁ ଲେଟ୍ ଦେ ପାସ୍ ଏ ୟୁନାନିମସ୍ ଡିସିସନ୍, ଯେ ଡିସିସନ୍ ହଉ, ବହୁ ଆଲୋଚନା ହଉ, ତିନି ଦିନ ଲୋକମତରେ ହଉ, ଲୋକମତରେ ହଉ, ଦେଖନ୍ତୁ ଆମର ଏଇଟା ସଂସ୍କୃତି ବିଶ୍ୱବିଦ୍ୟାଳୟ ସ୍ଥାପନ ହେଲା, ଫର୍ ଥ୍ରୀ ଡେଜ୍ ବିଧାନସଭାରେ ଆଲୋଚନା ହେଲା, ବିଧାନସଭା ତ ବିରୋଧ କରିବେ ବିଧାୟକ, ଶୁଣନ୍ତୁ ଗୋଟେ ଗୋଟେ କଥା ଶୁଣନ୍ତୁ, ଆମର ଯେତେବେଳେ ସଂସ୍କୃତି ବିଶ୍ୱବିଦ୍ୟାଳୟ ସ୍ଥାପନ ହେଲା 1999 ମସିହାରେ, ସେହି ସମୟରେ ଦେଖିବେ ତିନି ଦିନ ଧରିକିରି ଆପଣଙ୍କର ବିରୋଧୀ ଦଳ ଶାସକ ଦଳ ନେଇକରି ମାନେ ବହୁ ଆଲୋଚନା ହେଇଥିଲା, ସମସ୍ତେ ଗୋଟେ ମାନେ ନଜିର ସୃଷ୍ଟି କଲେ ଯେ ଗୋଟେ ଓଡ଼ିଶାର ସଂସ୍କୃତି ରକ୍ଷା କରିବା ପାଇଁ ଗୋଟେ ବିଶ୍ୱବିଦ୍ୟାଳୟ ସ୍ଥାପନ ହେବା ଦରକାର, ଏବଂ ସେଠି ଦେଖିଲେ ସେଇଠି ଖାଇଲେ ପିଇଲେ ସେଇଠି ବତୀ ଜାଳିକିରି ଆଲୋଚନା କଲେ, ତ ଏଇଟା ସଂସ୍କୃତିର କଥା, ଏଇଟା ଆମ ଐତିହ୍ୟର କଥା, ଯେତେବେଳେ ଏ ସଂସ୍କୃତିକୁ ସେମାନେ ଡିସପ୍ଲେସ୍ କରିବାକୁ ଚାହୁଁଛନ୍ତି ତ ସେଇଠି ମଧ୍ୟ ବିଧାନସଭାର ଗୋଟେ ଆଲୋଚନା ହେବା ଦରକାର, ଏବଂ ସେଠି ଗୋଟେ ୟୁନାନିମସ୍ ଗୋଟେ ସାର୍ବଜନୀନ ମାନେ ସର୍ବସମ୍ମତ ଗୋଟେ ସଂକଳ୍ପ ପାରିତ ହେବା ଦରକାର। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ଆପଣ ଦେଖୁଥିଲେ ଯେଉଁ ଲୋକମାନେ ଏଠି ଅଛନ୍ତି, ଖାଲି କଂଗ୍ରେସ କିମ୍ବା ବିଜେପିର ଲୋକ ନୁହନ୍ତି, ସାଧାରଣ ଲୋକମାନେ ଅଛନ୍ତି, ଯେଉଁମାନେ ଭୋଟ ଦେଇଛନ୍ତି, ଜନପ୍ରତିନିଧି ବାଛନ୍ତି, ସେଇ ଜନପ୍ରତିନିଧିମାନଙ୍କର ବର୍ତ୍ତମାନ ଦାୟିତ୍ୱ ରହିଛି, ସେମାନେ ଜବାବ ଦେବା ଦରକାର ଯେ କାହିଁକି ଏ ଘୋଡ଼ାକୁ ଏଠୁ ସ୍ଥାନାନ୍ତର କରାଯାଉଛି, କାହିଁକି ଏ ଯୋଦ୍ଧାକୁ ଏଠି ସ୍ଥାନାନ୍ତର କରାଯାଉଛି, କିନ୍ତୁ ସେମାନଙ୍କର ମୁହଁ ଚୁପ୍, କାହିଁକି ସେମାନଙ୍କର ମୁହଁ ଚୁପ୍? ସରକାରଙ୍କ ତରଫରୁ କିଏ ଉତ୍ତର ଦେବ? ଯାହା ବିଧାୟକ ସୁର ରାଉତରାୟ କହୁଥିଲେ ଯେ ଚିଫ୍ ସେକ୍ରେଟାରୀଠୁ ଆରମ୍ଭ କରିକି 5 ସଚିବ ସମସ୍ତଙ୍କୁ ଦେଖା କରିବା ପାଇଁ ସେମାନେ ପ୍ରତିନିଧି ଦଳ ଯାଇଛନ୍ତି, ଯଦିଓ ଭରସା ଦେଇଛନ୍ତି ଯେ ତର୍ଜମା ହେବ, କିନ୍ତୁ ମୂଳ କଥା ହେଉଛି
ଯେ ଆକୁ ଏଠୁ ଉଠାଇବା ପାଇଁ ଯେଉଁ ପ୍ଲାନ୍ ପ୍ରସ୍ତୁତ କରାଗଲା, କିଏ ସେ ପ୍ଲାନ୍ ପ୍ରସ୍ତୁତ କରାଗଲା? ବିଧାୟକ ମାନଙ୍କୁ ଖାଲି ପଦେ କହୁଛି ଶେଷରେ, ହଁ, ବିଧାନସଭା ଡକାଯାଉ, ବିଧାନସଭାରେ ଆଲୋଚନା କରାଯାଉ, ଏ ମୂର୍ତ୍ତି ସିଫ୍ଟ କରିବ ନା ନାହିଁ, ବିଧାନସଭାରେ ଯଦି ସର୍ବସମ୍ମତିକ୍ରମେ ପାସ୍ ହବ, ସବୁ ଦଳ ପାସ୍ କରିବେ, ଆମର ଆପତ୍ତି ନାହିଁ, କିନ୍ତୁ ବିଧାନସଭାରେ ଚର୍ଚ୍ଚା ହଉ, ସେ ପର୍ଯ୍ୟନ୍ତ ଏ ରହୁ, ତା ନହେଲେ ପ୍ରଶ୍ନ ଉଠୁନି ଏଠି ଉଠିବା। ଘୋଡ଼ା ଯୋଦ୍ଧା ରହିବ, ଘୋଡ଼ା ଯୋଦ୍ଧା ରହିବ, ଘୋଡ଼ା ଯୋଦ୍ଧା ରହିବ, ଘୋଡ଼ା ଯୋଦ୍ଧା ରହିବ। ସ୍ୱତନ୍ତ୍ର ବିଧାନସଭା ଡକାଯାଉ, ସେଠି ଯଦି ପାସ୍ ହବ ସରକାର କ'ଣ। ସମୟ ସରିଛି, କିନ୍ତୁ ତା ପୂର୍ବରୁ ଏତିକି କୁହାଯାଇପାରେ, ଯେଉଁ ଆଜି ଯେଉଁ ଜବାବ ମାଗିଲେ ଭୁବନେଶ୍ୱର ସାଧାରଣ ଲୋକେ କଂଗ୍ରେସ ଏବଂ ବିଜେପିର ଯେଉଁ ପ୍ରତିନିଧିମାନେ, ଗୋଟିଏ କଥା ସ୍ପଷ୍ଟ ଯେ ଇଏ ହେଉଛି ଓଡ଼ିଆଙ୍କର ଭାବାବେଗର କଥା, ଓଡ଼ିଆ ବୀରତ୍ୱର ଗାଥା ବହନ କରୁଛି ଏବଂ ଇଏ ବୀରତ୍ୱର ପ୍ରତୀକ, ତେଣୁ ଆକୁ ସ୍ଥାନାନ୍ତର କରିବା ପୂର୍ବରୁ ଚର୍ଚ୍ଚା ହେଉ, ବିଧାନସଭାରେ ପ୍ରସ୍ତାବ ଆସୁ, ସର୍ବସମ୍ମତ ସଂକଳ୍ପ ପାରିତ ହେଉ, ତାପରେ ଯଦି ସରକାର ନିଷ୍ପତ୍ତି ନେବେ ତାହେଲେ ତାକୁ ସ୍ୱାଗତ କରାଯିବ। କିନ୍ତୁ ତା ପୂର୍ବରୁ ଏଠି କଦାପି ଏ ଲୋକମାନେ ଯେଉଁମାନେ ଏଠି ଅଛନ୍ତି ସେମାନେ ଏହା କରାଇ ଦେବେ ନାହିଁ, ସ୍ଥାନାନ୍ତର ଘୋଡ଼ା କରାଇ ଦେବେ ନାହିଁ କିମ୍ବା ଯୋଦ୍ଧାକୁ ସ୍ଥାନାନ୍ତର କରାଇ ଦେବେ ନାହିଁ। ସମୟ ସରିଛି, ଏଇଠି ରଖିବା, ଜବାବ ମାଗୁଛି ଓଡ଼ିଶାକୁ। ନମସ୍କାର।